ଜାକଜମଜ ସେ କୋଟେ କୋଠି ପୁଣି ଥରେ ସେଇ କଟକ ସହର ଚମକି ଉଠିବ ଏବଂ ଆଲୋକମାଳାରେ ମଧ୍ୟ ସୁସଜ୍ଜିତ ହେବା ପାଇଁ ଯାଉଛି ଐତିହାସିକ ଭାଇଚାରାର ଏହି କଟକ ସହର। ଏବଂ ଯେହେତୁ ଦେଖୁଥିବେ ଆସନ୍ତାକାଲି ହେଉଛି ମହାଳୟ ଅମାବାସ୍ୟା ମଧ୍ୟ ରହିଛି, ମାଙ୍କୁ ମଧ୍ୟ ଖଡ଼ି ଦିଅ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରଙ୍ଗ ଦିଆ କାର୍ଯ୍ୟକ୍ରମ ହେବ। ଏବଂ ଯେହେତୁ ଆପଣ ଜାଣିଥିବେ ଆସନ୍ତାକାଲି ଠାରୁ 10 ଦିନ ଭିତରେ, ଯେହେତୁ 10 ଦିନ ପରେ ଦଶହରା ମଧ୍ୟ ରହିଛି, ତା ପୂର୍ବରୁ ଯେହେତୁ ଷଷ୍ଠୀ ପୂଜା ଆରମ୍ଭ ହୋଇଯିବ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଏବଂ ଦଶମୀ ଏହି 4 ଦିନ ଲଗାତାର ଭାବରେ ଯେହେତୁ ପୂଜା ହେବ ଏବଂ ପୂଜା ବିଭିନ୍ନ ମଣ୍ଡପରେ ମଧ୍ୟ ମା ପୂଜା ପାଇବେ। ଏବଂ ଯେଉଁ କଟକ ସହର 2 ବର୍ଷ ଧରି ଜାକଜମଜ ପୂଜା ବନ୍ଦ ଥାଏ, ଚତୁର୍ଥର ସମସ୍ତ ଉତ୍ସାହିତ ସହିତ ମଧ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିବେ, ଏଥିପାଇଁ ସବୁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି କଟକ ଚାନ୍ଦିଚୌକ ପୂଜା କମିଟି ବା ଦୁର୍ଗା ମଣ୍ଡପରେ ମଧ୍ୟ ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି କଟକ ସହରର ସର୍ବପୁରାତନ ଦୁର୍ଗା ମଣ୍ଡପ ଏବଂ ଏଠି ଦେଉଥିବେ ମାଙ୍କୁ ଯେହେତୁ ମୂର୍ତ୍ତି ବା ମୁଣ୍ଡମୟ ମୂର୍ତ୍ତି ପୂରାପୂରି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଶେଷ ହୋଇଯାଇଛି। ଯେହେତୁ ଆସନ୍ତାକାଲି ମହାଳୟା ରହିଛି, ମାଙ୍କୁ ମଧ୍ୟ ଖଡ଼ି ଦିଆ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଏଥିପାଇଁ ଦୁର୍ଗା ପୂଜା କମିଟି ରହିଛି, କମିଟି ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଉଛି। ସବୁ ମୂର୍ତ୍ତି ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ସରିଯାଇଛି ଏବଂ ଲାଇଟ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି, ବିଭିନ୍ନ ଜାଗାରେ ଲାଇଟ୍ ଗେଟ୍ ମଧ୍ୟ ଲଗାଯାଉଛି। ତା ସହିତ ଏ ସାହି ବାସିନ୍ଦା ବା ଏହି ଅଞ୍ଚଳକୁ କିପରି ଭାବରେ ଆଲୋକମାଳାରେ ସୁସଜ୍ଜିତ କରାଯିବ, ଏଥିପାଇଁ କମିଟି ପକ୍ଷରୁ ପୂରାପୂରି ଭାବରେ ବ୍ୟବସ୍ଥା କରାଯାଇଛି। ପାଖାପାଖି ଆପଣ ଜାଣିଥିବେ ଏହି ଅଞ୍ଚଳରେ ଅନେକ ଲୋକ ରହୁଛନ୍ତି ଏବଂ ଯେହେତୁ ଏହାକୁ ଜୋରଦାର କେମିତି କରାଯିବ, ଜାକଜମଜକେ କେମିତି ଏହି ପୂଜା ମଧ୍ୟ ସରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଏହି କମିଟିର ସମ୍ପାଦକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେହେତୁ ଚତୁର୍ଥ ଥର କ'ଣ ସବୁ ଆପଣମାନେ ଏଥିରେ କାର୍ଯ୍ୟକ୍ରମ ସବୁ ରହିଛି, ଖାସ କରିକି ଚାନ୍ଦିଚୌକ ଦୁର୍ଗା ପୂଜା କମିଟି ଯେହେତୁ ସର୍ବପୁରାତନ କମିଟି ମଧ୍ୟ ରହିଛି ଏବଂ ସାନ ଭଉଣୀରେ ମଧ୍ୟ ଆଖ୍ୟା ଦିଆଯାଇଛି, ତ କିପରି ଭାବରେ ପ୍ରସ୍ତୁତି ସବୁ ରହିଛି ଆପଣମାନଙ୍କୁ? ଦେଖନ୍ତୁ, ଆସନ୍ତାକାଲି ମହାଳୟା ପବିତ୍ର ଅମାବାସ୍ୟା, ଯେଉଁଥିରେ କି ମାଆଙ୍କ ମୃଣୟମୂର୍ତ୍ତିରେ କାଲିଠୁ ଖଡ଼ି ଚଢ଼ା ହେବ। ଇଏ ବହୁ ପୁରାତନ କାଳରୁ ଆମର ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଏ ଏବଂ ଆମେ ଚଳିତ ବର୍ଷ ଦୁର୍ଗା ପୂଜା କମିଟି ଆପଣଙ୍କୁ ଆଗରୁ ଥରେ ମଧ୍ୟ ସମ୍ୟକ ସୂଚନା ଦେଇଥିଲୁ, ପୂଜା କମିଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଫଳରେ କି କଟକ ସହର ବାସିନ୍ଦା ନୁହନ୍ତି, ଓଡ଼ିଶାର ବାସିନ୍ଦାମାନେ ଏବଂ ଭାରତବର୍ଷର ବାସିନ୍ଦାମାନେ ଏହି ଚାନ୍ଦିନୀ ଚୌକ ମେଳଣ ପଡ଼ିଆକୁ ଆସିବେ ଏବଂ ବିଭିନ୍ନ ପ୍ରକାର ଆମର ଏଠି ଷ୍ଟଲ୍ କରାଯାଏ, ମୀନା ବଜାର କରାଯାଏ ଏବଂ ଦୋଳି ମଧ୍ୟ କରାଯାଏ, ଯାହାଫଳରେ କି ଏଠି ବହୁତ ଜନସମାଗମ ହେବ ବୋଲି ଆମେ ଆଶା ରଖିଛୁ ଏବଂ ଯାହାଫଳରେ ଆଇନ ଶୃଙ୍ଖଳା କରିବା ପାଇଁ ଆମ ଅଞ୍ଚଳର ଯେଉଁ ଯୁବବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। 2 ବର୍ଷ ପରେ କରୋନାର ମହାମାରୀରେ ଅତିକ୍ରାନ୍ତ କରିସାରିଲା ପରେ ଆଜି ପୂଜା କମିଟି ବହୁତ ପଦକ୍ଷେପ ନେଇଛି, ଯେଉଁଥିରେ କି ସମସ୍ତଙ୍କୁ ଏକା ସାଙ୍ଗରେ ଏକା ମନରେ ଏକା ପ୍ରାଣରେ ଆମେ ସମସ୍ତେ ଏକତ୍ରିତ ହେଇ ମାଆଙ୍କର ପୂଜା ପାର୍ବଣଟାକୁ କିଭଳି ଭାବରେ ଶାନ୍ତି ଭାବରେ ସମାପନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଚାନ୍ଦିଚୌକ ଦୁର୍ଗା ପୂଜା କମିଟିର ମୁଖ୍ୟ ଆକର୍ଷଣ କ'ଣ ହେବ କି, ଯେହେତୁ 2 ବର୍ଷ ଧରି ବନ୍ଦ ଥିଲା, ଜାକଜମଜ ମଧ୍ୟ ହେଉନଥିଲା, ପର୍ଦ୍ଦା ଆଳୁଆରେ ମଧ୍ୟ ଲୋକମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ ମଧ୍ୟ କରିପାରୁନଥିଲେ ଏବଂ 4 ଫୁଟର ମଧ୍ୟ ମୃତ୍ୟୁ ହୋଇଥିଲା 2 ବର୍ଷ ଧରି, ମଧ୍ୟ ବହୁତ ଦୁଃଖରେ ମଧ୍ୟ କୋଟେ କୋଠି ସେ ଦିନଟା ମଧ୍ୟ କଟିଥିଲା। ଏଥର ଯେହେତୁ ସବୁ କଟକଣା ମୁକ୍ତ ହୋଇଛି ଏବଂ ଜାକଜମଜ କେମିତି ଭାବରେ ପୂଜା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ମୁଖ୍ୟ ଆକର୍ଷଣ କ'ଣ ରହିବ ଖାସ କରିକି ଚାନ୍ଦିଚୌକ ଦୁର୍ଗା ପୂଜା କମିଟି ପକ୍ଷରୁ? ଦେଖନ୍ତୁ, ଆମର ମୁଖ୍ୟ ଆକର୍ଷଣ ହେଉଛି ଲାଇଟ୍ ଗେଟ୍ ହୋଇଛି ଏବଂ ରୋଡ଼୍ ସଜା ବି ମଧ୍ୟ ଚାଲିଛି ଏବଂ ଯାହାଫଳରେ କି ଆମର ବଜେଟ୍ ଲାଇଟ୍ ଗେଟ୍ରେ ବହୁତ ଅତ୍ୟଧିକ, ଆଉ ଆମର ଅତ୍ୟଧିକ ଆକର୍ଷଣ ହେଉଛି ସପ୍ତମୀ ପୂଜାରେ ମାଆଙ୍କର ମିଠା ଭୋଗ କରାଯାଏ, ଅଷ୍ଟମୀରେ ତାକୁ ବଣ୍ଟନ କରାଯାଏ ପଡ଼ାବାସୀ ଦୋକାନ ବଜାର ବ୍ୟବସାୟୀ ଭାଇମାନଙ୍କୁ ଏବଂ ନବମୀ ଦିନ ମାଛ ଭୋଗ କରାଯାଏ, ଯାହାର ବିଶେଷତଃ କଟକ ସହରରେ ମଧ୍ୟ ଅନ୍ୟତ୍ର କୌଣସିଠାରେ ନାହିଁ, କିନ୍ତୁ ଆମେ ଏଇ ପଦକ୍ଷେପ ନେଇଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହାଫଳରେ କି ପଡ଼ାବାସୀ ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ବ୍ୟବସାୟୀ ଭାଇମାନେ ବି ସନ୍ତୁଷ୍ଟ ହେବେ ଏବଂ ଭକ୍ତମାନେ ମଧ୍ୟ ସନ୍ତୁଷ୍ଟ ହେବା ପାଇଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମାଆଙ୍କ ମେଢ ଯେହେତୁ କଟକ ସହରର ବିଭିନ୍ନ ପୂଜା କମିଟି ବିଭିନ୍ନ ପ୍ରକାର ମଧ୍ୟ ମେଳ କରିଥାନ୍ତି, ଚାନ୍ଦିଚୌକ ଯେହେତୁ ଚାନ୍ଦି ମେଳ ମଧ୍ୟ କରିଥିଲା ଏବଂ ଯାହାକୁ ମଧ୍ୟ ସମସ୍ତେ ମଧ୍ୟ ଦେଖୁଥିବେ ଏବଂ ଏ ବର୍ଷ ମଧ୍ୟ ଚାନ୍ଦି ମେଳ କରିବ, କ'ଣ ସବୁ ଏଥର ବିଶେଷତ୍ୱ ସବୁ କ'ଣ ରହିଛି ଏବଂ କେବେଠୁ ଆରମ୍ଭ କରିଥିଲେ ଆପଣମାନେ ଏହି ଚାନ୍ଦି ମେଳ? ଚାନ୍ଦି ମେଳ ଆମର ପୂର୍ବତନ ସମ୍ପାଦକ ମୋର ଯେ ଗୁରୁ ଶ୍ରୀ ଯୁକ୍ତ ଗଣେଶ ଚନ୍ଦ୍ର ରାଓ ସ୍ୱର୍ଗଧାମ ଇଏ କରିଛନ୍ତି, ଆରୋହଣ କରିଛନ୍ତି ଏବଂ ସେତେବେଳେ ସଭାପତି ଥିଲେ ଚାନ୍ଦିନୀଚୌକ ଅଞ୍ଚଳର ବଡ଼ ଭାଇ ଆମର ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ କରକମଳରେ ଉତ୍ସର୍ଗୀକୃତ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆସିକି ଉଦ୍ଘାଟନ କରିଥିଲେ। କ'ଣ ସବୁ ରହିଛି ଚାନ୍ଦି ମେଳରେ, ସବୁ କ'ଣ ସବୁ ସେଥିରେ ବ୍ୟବହାର ହେଉଛି ଏବଂ ମାଆଙ୍କ ପାଖରେ ଯେଉଁ ମେଳ ସହିତ ଗହଣା ମୁକୁଟ ଏସବୁ କେଉଁ ପ୍ରକାର ସବୁ ଲଗାଇବେ? ଦେଖନ୍ତୁ, ଆମର ମହାମାରୀ କରୋନା ପାଇଁକି 2 ବର୍ଷ ଅତିକ୍ରାନ୍ତ କରିଯାଇଥିବା ଯୋଗୁଁ କାରିଗରଙ୍କର
ଉପରେ ମଧ୍ୟ ରୋକ ଲଗାଯାଇଥିଲା, ଯାହାଫଳରେ କି ଆମେ ଯେଉଁ ଆଶା ନେଇକି ଉଦ୍ଦୀପନା ନେଇକି ଆମେ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତୁ, ସେଥିପାଇଁ ଆମେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନୁ, ଯେଉଁଥିରେ କି ମାଆଙ୍କର ସୁନାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସବୁ ପୂଜା କମିଟି ମଧ୍ୟ ପ୍ରସ୍ତୁତ ରହିଛନ୍ତି, ମାଆଙ୍କର କେମିତି ଆରାଧନା ଠିକ୍ସେ ହେବ, ତାଙ୍କ ଆବାହନ ଠିକ୍ସେ ହେବ ଏବଂ ଚଳିତ ବର୍ଷ ଦୁର୍ଗାପୂଜା ମଧ୍ୟ ଯେଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଇମ୍ରାନ।